ୟୁନିକ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡସ୍ରେ ସ୍ଥାନ ପାଇଲା ବାସ୍ତୁବିତ୍ ମନୋଜ ଲେଙ୍କାଙ୍କର ନାଁ। 5 ବର୍ଷରେ 1,00,000 ଲୋକଙ୍କୁ ବାସ୍ତୁ ପରାମର୍ଶ ଏବଂ ବାସ୍ତୁ ସମସ୍ୟାର ସମାଧାନ କରାଇ ସେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ବୈଜ୍ଞାନିକ ଧାରାରେ ବାସ୍ତୁ ବିଜ୍ଞାନର ଗବେଷଣା ପାଇଁ ତାଙ୍କୁ ଏହି ସଫଳତା ମିଳିଛି। ବାସ୍ତୁଭିତ୍ତିକ ସମସ୍ୟାକୁ ମନୋଜ ସହଜ ଏବଂ ସରଳ ଉପାୟରେ ସମାଧାନ କରିଥାନ୍ତି। ତାଙ୍କର ଦୀର୍ଘ 20 ବର୍ଷର ଅଧ୍ୟୟନ ସମାଜସେବା ସହିତ ବାସ୍ତୁବିଜ୍ଞାନରେ ନକାରାତ୍ମକ ଶକ୍ତି ଦୂରୀକରଣରେ ସହାୟକ ହୋଇପାରିଛି। ଭୂଚାପ, ଜଳବାୟୁ ପ୍ରଦୂଷଣ, ଅଙ୍ଗାରକାମ୍ଳ ଦ୍ୱାରା ବ୍ୟାଧି ସୃଷ୍ଟି, ଅଲ୍ଟ୍ରାଭାଓଲେଟ୍ ଇନ୍ଫ୍ରାରେଡ୍ ଦ୍ୱାରା ଆକସ୍ମିକ ଦୁର୍ଘଟଣାରୁ ମୁକ୍ତି ନିମିତ୍ତ ସହଜ ଉପାୟ ଏବଂ ତଥ୍ୟ ଉପସ୍ଥାପନ କରିଥାନ୍ତି ସେ। ମନୋଜ ଏବେ ଆମେରିକାନ୍ ଅଷ୍ଟ୍ରୋ ଫେଡେରେସନ୍ର ଓଡ଼ିଶା ଚାପ୍ଟରର ଅଧ୍ୟକ୍ଷ ଥିବାବେଳେ ଏସିଆନ୍ ଅଷ୍ଟ୍ରୋ କଂଗ୍ରେସର କାର୍ଯ୍ୟନିର୍ବାହୀ ସଦସ୍ୟ ମଧ୍ୟ ରହିଛନ୍ତି। ଏଇଟା ହେଉଛି ଓଡ଼ିଶା ତଥା ଭାରତ ପାଇଁ ପ୍ରଥମ ୟୁନିକ୍ ୱାର୍ଲଡ ରେକର୍ଡ଼, ଯେଉଁଟାକି 5 ବର୍ଷରେ 1,00,000 ବାସ୍ତୁ ସମସ୍ୟା ସମାଧାନ କରିବା ପାଇଁ ଏଇ ଯେଉଁ ମୋର ନାଁ ୟୁନିକ୍ ୱାର୍ଲଡ ବୁକ୍ ରେକର୍ଡ଼ରେ ସ୍ଥାନ ପାଇଛି, ମୁଁ ବହୁତ ଖୁସି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଓଡ଼ିଶାବାସୀଙ୍କୁ ଦେବି। ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଆଜି ମୋତେ ଏହି ସ୍ଥାନରେ ଠିଆ କରିଛି ଏବଂ ଲୋକଙ୍କ ସେବା କରିବା ପାଇଁ ଆହୁରି ଅଧିକରୁ ଅଧିକ ଉତ୍ସାହିତ କରିଛି।